ଆମ ଦୋସ୍ତି କେବେ ହାରିବନି, ଆମ ଭଉଣୀ ଆମ ଦୋସ୍ତି, ଆମେ ଭଉଣୀ ବିନା ଆମେ ବଞ୍ଚି ପାରୁନୁ। ଆଜି ପାଇଁ ଏତିକି ଥାଉ। ଆମ ସିଷ୍ଟର ସାଙ୍ଗରେ ଆକା ବେଶୀ ରହୁଛୁ, ମାନେ ଜାଣିପାରୁଥିଲେ କି ଏଇଠି ଇଆଡ଼େ ବୁଲିବା ପାଇଁ ଆସିଛୁ। ଆହୁରି ଆଙ୍କ ସାଙ୍ଗରେ ଆକା ବେଶୀ ରହିବୁ ଆମେ, ତ ଆମ ସିଷ୍ଟର ତ ଅଲଗା ସାଙ୍ଗରେ ଆମର ଘର ଲୋକମାନେ ପାଇଁ ଦେଉନାହାନ୍ତି, କାହିଁକି ନା ପୂର୍ବଟା ଲସ୍ ହେଇଯାଉଛି ଆମରଟା, ମାନେ ଗାଲି କରୁଛନ୍ତି ତ ଘରେ। ଆଙ୍କେ ସାଙ୍ଗରେ ଆକା ସବୁବଟେ ଯିବାରଟା, ଆଉ ପରେ ବି ଆଙ୍କେ ସାଙ୍ଗରେ ଆକା ଥିବାରଟା ସବୁବେଳେ ଆମର ସିଷ୍ଟର ଜଣେ। ଏଇଟା ଜାଣିପାରିଥିବେ କି ଆପଣମାନେ କି ଇଆଡ଼େ ଦେଖିପାରିଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ବ୍ୟୁଟିଫୁଲ ସଚ୍ ହେ କୁଆଡ଼େ କୁଆଡ଼େ ବୁଲାଉଛି। ହେଲେ ମୋତେ ଆପଣମାନେ ଦେଖିପାରିଥିବେ କି ଏଇଠି ସିଆଡ଼େ ପଡ଼ିଯିବୁରେ, ସିଆଡ଼େ ଦେଖିପାରିଥିବେ ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଜାଣିଥିବେ କି ମୋ ମୋବାଇଲ ଆଜିକାଲି ଖରାପ ହେଇଯାଇଛି ତ ଅପଲୋଡ଼ ହେଉନାହିଁ।